ନମସ୍କାର, ଅବନୀ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଅଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ପ୍ରସଙ୍ଗଟି। ପ୍ରସଙ୍ଗଟି ହେଉଛି ଚପଲ ହଳକ ପାଇଁ। ସମସ୍ତେ ଊଣା ଅଧିକେ ଚପଲ ପିନ୍ଧୁଛନ୍ତି। ଚପଲ ଆମ ଜୀବନର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇସାରିଛି। ସେଦିନ ଝିଅଟି ସ୍କୁଲ ଯାଇଛି। ସ୍କୁଲ ଯିବା ଭିତରେ ସମସ୍ତଙ୍କ ପାଦରେ ଚପଲ ଅଛି, କିନ୍ତୁ ୟା ପାଦରେ ଚପଲ ନାହିଁ। ସମସ୍ତଙ୍କୁ ସେ କହୁଛି, ସମସ୍ତେ ହସି ଦେଇଛନ୍ତି ଯେ ତୋ ଚପଲ କାହିଁ? ଇଏ କାନ୍ଦି କାନ୍ଦିକା ଆସିଛି ଆଉ ତା ବାପା ମା ପାଖରେ ଅଳି କରିଛି। ବାପାକୁ କହିବା ପାଇଁ ଅପେକ୍ଷା କରିଛି। ମାଆକୁ କହିଛି, "ମାଲୋ, ଆଉ ସମସ୍ତେ ମୋତେ ହସିଲେ ମୋ ପାଦରେ ଚପଲ ନାହିଁ ବୋଲି। ତୁ ବାପାଙ୍କୁ କହିବୁ, ମୋ ପାଇଁ ହଳେ ଚପଲ ଆଣିଦେବେ।" ବାପାଙ୍କୁ ଅପେକ୍ଷା କରି କରି ଝିଅ ସେଦିନ ଶୋଇପଡ଼ିଛି। ବାପା ଆସିଛନ୍ତି ଡେରିରେ ଏବଂ ଯେତେବେଳେ ମା କହିଛନ୍ତି ଯେ ଦେଖ, ଝିଅ କାନ୍ଦି କାନ୍ଦିକି ଅପେକ୍ଷା କରିଥିଲା ତମକୁ ଆଉ ତମେ ଚପଲ ହଳେ ତା ପାଇଁ ଆଣିଦେବ ବୋଲି। ସେ ସକାଳୁ ଉଠିଲା ବେଳକୁ ଝିଅକୁ କହିଲେ, "ମା ଲୋ, ଆଜି ମୁଁ ଫେରିଲେ ତୋ ପାଇଁ ଚପଲ ଧରିକି ଆସିବି।" ଆଉ ସେଦିନ ଯେତେବେଳେ ଝିଅ ମନରେ ଅନେକ ସ୍ୱପ୍ନ, ଝିଅ ଆଉ ଶୋଇନି ରାତି ପର୍ଯ୍ୟନ୍ତ। କିନ୍ତୁ ବାପା ଦରମା ଆଣିକି ଆସିଲା ବେଳକୁ ସବୁତକ ସୁଝି ଦେଇଛନ୍ତି ଧାର ଉଧାର। ଘରକୁ ଆସିବାକୁ ପାଖରେ ପଇସା ନାହିଁ। ଝିଅ ପାଇଁ ଚପଲ ହଳେ ଆଣିନାହାନ୍ତି ବୋଲି ବହୁତ ଡେରି କରିକି ଆସୁଛନ୍ତି, ଝିଅ ଶୋଇ ସାରିଲେ ଆସିବ ବୋଲି। ଆଉ ଝିଅ ଶୋଇପଡ଼ିଲା, ବାପା ଆସିଲେ। ସ୍ତ୍ରୀର ଏଭଳି ମାଆର ଭୂମିକା ଦେଖି ତାଙ୍କର ସ୍ୱାମୀଙ୍କ ପାଇଁ ସେ ଚିନ୍ତା କଲେ। ହାତରୁ ସୁନା କଙ୍କଣ ଦେଇଦେଲେ। କହିଲେ, "ନିଅ, କଙ୍କଣ ଦୁଇଟା ବିକିଦେବ, ଝିଅ ପାଇଁ ଚପଲ ହଳେ ଆଣିବ।" ଆଉ ସକାଳକୁ ଝିଅକୁ ଉଠିଛି, ଖୁସିରେ ବାପା ସାଥିରେ ଯାଉଛି। କିନ୍ତୁ ଯେତେବେଳେ କହୁଛି ଝିଅ ବାଟରେ ଯାଉଛି, "ମା, ଆଜି ତୋ ପାଇଁ ଚପଲ କିଣିଦେବି।" ବାପା କହୁଛନ୍ତି, "ଆଜି ତୋ ପାଇଁ ଚପଲ କିଣିଦେବି।" ବହୁତ ଖୁସିରେ ବାପାଙ୍କ ହାତ ଧରି ଯାଉଛି। କିଛି ସମୟ ଯିବା ପରେ ଝିଅଟି ବାପାଙ୍କର ହାତକୁ ଟାଣି ଧରିଲା। କହିଲା, "ବାପା, ମୋର ଆଉ ଚପଲ ଦରକାର ନାହିଁ।" ବାପା ମନ ଉଣା କରୁଛନ୍ତି। କହିଲା, "ଆଲୋ ମା, 2 ଦିନ ଡେରି ହେଇଗଲା ବୋଲି ତୁ ମନ ଉଣା କରୁଛୁ କି? ନା, ମୁଁ ଆଜି କିଣିଦେବି। ତୁ ଯାହା ଚିନ୍ତା କରିବୁ, ମୁଁ ତୋ ଚପଲ କିଣିଦେବି।" "ନା ବାପା, ମୋର ଆଉ ଚପଲ ଦରକାର ନାହିଁ।" "ନା, କାହିଁକି ମା ମନ ଉଣା କରୁଛୁ? ବାପା ହଳେ ଚପଲ ଦେଇପାରିଲା ବୋଲି ତୁ ମନ ଉଣା କରୁଛୁ ନା? ମୁଁ ଆଜି ତୋ ମନ ଖୁସିରେ ଜୋତା କିଣିବି। ତୁ ଚିନ୍ତା କରନି, ତତେ ଆଜି ମୁଁ ଭଣ୍ଡେଇବିନି।" କିନ୍ତୁ ଝିଅ ଅଟଳ ରହିଲା। କହିଲା, "ବାପା, ମୁଁ ଆଉ ଆଜି ଚପଲ କିଣିବି ନାହିଁ। ଚପଲ ମୋର ଦରକାର ନାହିଁ।" "ନା, କ'ଣ?" "ନା, ଦେଖ, ସେଇଠି ସେ ଝିଅଟିର ଗୋଡ଼ ନାହିଁ ବୋଲି, ପାଦ ହଳେ ନାହିଁ ବୋଲି ସେ ଘୁଷୁରି ଘୁଷୁରି ଚାଲିଛି। ଆଉ ଈଶ୍ୱର ମୋତେ ପାଦ ହଳେ ଦେଇଛନ୍ତି ଚାଲିବା ପାଇଁ। ମୁଁ ତ ଚାଲିପାରୁଛି ବାପା। ତାକୁ ତ ପାଦ ଈଶ୍ୱର ଦେଇନାହାନ୍ତି। ତାର ତ ଜୋତା ଦରକାର ନାହିଁ। ଆଉ ଯଦି ମୋତେ ଈଶ୍ୱର ପାଦ ଦେଇଛନ୍ତି, ମୋର ଜୋତା କ'ଣ ହେବ? ଯେଉଁଦିନ ତୁମର ସୁବିଧା ହେବ, ଜୋତା କିଣିବି। ଆଜି ଆଉ ଜୋତା କିଣିବି ନାହିଁ।" ବାଧ୍ୟବାଧକତାରେ ଈଶ୍ୱର କାହାକୁ ପାଦ ଦେଇନାହାନ୍ତି। ଆଉ ମୋତେ ପାଦ ଦେଇଛନ୍ତି, ଚପଲ ନଦେଲେ ନାହିଁ, କିନ୍ତୁ ଈଶ୍ୱର ମୋତେ ପାଦ ହଳେ ତ ଦେଇଛନ୍ତି। ଆଉ ଚାଲ ବାପା, ଫେରିଯିବା। ଝିଅଟି ସେଦିନ ଫେରିଗଲା ଚପଲ ହଳକ ପାଇଁ, କିନ୍ତୁ ଆଉ ଚପଲ ହଳକ କିଣିଲା ନାହିଁ। ଦର୍ଶକ ବନ୍ଧୁ, ଏଇଠି ଏ ପ୍ରସଙ୍ଗକୁ ସାରିଛି। ଆପଣଙ୍କୁ କେମିତି ଲାଗିଲା? ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଅବନୀ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ରହିଲି, ନମସ୍କାର।